Hello, good evening. ବହୁତ ପ୍ରଶ୍ନ ରହୁଛି ଲୋକଙ୍କ ମନରେ କି ଡିବିଟି କେମିତି ଆମେ ଆମର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଛି କି ନାହିଁ କେମିତି ଜାଣିବୁ। ଏସବୁ ଯେଉଁ ପ୍ରଶ୍ନ ରହୁଛି, ତା'ର ସହଜ ଉପାୟ ଆପଣଙ୍କୁ ଦେବି। ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଛି, ସେମାନେ ଆରାମରେ ଚେକ୍ କରିପାରିବେ। ନିଜ ନିଜର ଡିବିଟି ଲିଙ୍କ ହୋଇଛି କି ନାହିଁ, ସେମାନେ ଆରାମରେ ଚେକ୍ କରିପାରିବେ। ସେ ଯେକୌଣସି ବ୍ୟାଙ୍କରେ ଯାଇକି ଡିବିଟି ଫର୍ମ ଫିଲ୍ଅପ୍ କରିକି ଦେଇଥିଲେ, ସେଇଟା ହେଇଛି କି ନାହିଁ, ସେମାନେ ଆରାମରେ ତାଙ୍କ ନିଜ ନିଜ ଫୋନ୍ରେ କିମ୍ବା ତାଙ୍କର ଲ୍ୟାପଟପ୍ ଯଦି ଥିବ ଲ୍ୟାପଟପ୍ରେ, ଅଥବା ସେମାନେ ଡେସ୍କଟପ୍ରେ ମଧ୍ୟ ଚେକ୍ କରିପାରିବେ। ବହୁତ ସହଜ, କିଛି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେକୌଣସି ଏକ ଗୋଟେ ବ୍ରାଉଜର୍ ବାହାର କରନ୍ତୁ। ସେ ମୋବାଇଲ୍ ହେଉ କି ଲ୍ୟାପଟପ୍ ହେଉ, ଯାହା ବି ହେଉ, ଡେସ୍କଟପ୍ ହେଉ, ସେଥିରେ କିଛି କଥା ନାହିଁ। ସିଧା ଆପଣ ଏଇଠି ଉପରକୁ ଯିବେ, ଏଇଠି ସର୍ଚ୍ଚ କରିବେ, ଏଠି ସର୍ଚ୍ଚ କରିବେ ମାଇ ଆଧାର ଲଗ୍ଇନ୍। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ଲିଷ୍ଟରେ ବହୁତ ଆସିଗଲା। ତାପରେ ଯେଉଁଟା ଆପଣଙ୍କର ପ୍ରଥମେ ଅଛି, ସେଇଥିରେ କ୍ଲିକ୍ କରିବେ। ମାଇ ଆଧାର ୟୁଆଇଡିଏଆଇ, ଏଥିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଗୋଟେ ଅପସନ୍ ଆସିଯିବ ଲଗ୍ଇନ୍ର। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହୁଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାଗିବ ଦୁଇଟି ଜିନିଷ। ଗୋଟେ ହେଉଛି ଆଧାର ନମ୍ବର, ଆଉ ଗୋଟେ ହେଉଛି ଆମର କ୍ୟାପଚା କୋଡ଼୍। ଏ ଦୁଇଟା ଫିଲ୍ କରିଦେବେ। ଯେଉଁ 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 ଯାହାର ବି ଚେକିଂ କରିବାର ଅଛି, ତାର ଆଧାର ନମ୍ବର ଉପରେ ଏଣ୍ଟ୍ରି କରିବେ। ତାପରେ ଏଇ ଯେଉଁ କ୍ୟାପଚା ସାଇଡ଼୍ରେ ଯେଉଁ କ୍ୟାପଚା କୋଡ଼୍ ଅଛି, ସେଇଟା ଫିଲ୍ କରିବେ। ମୁଁ ଫିଲ୍ କରୁଛି। କିଛି କନଫିଡେନ୍ସିଆଲ୍ ଅଛି ତ ସେଥିପାଇଁ ମୁଁ ଏଇଟାକୁ ହିଡ଼େନ୍ କରୁଛି, ଆପଣ ରୁହନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କ'ଣ, ଯେଉଁମାନଙ୍କର ଡିବିଟି ହୋଇନାହିଁ, ସେମାନେ ଡିବିଟି ଫର୍ମ ଫିଲ୍ଅପ୍ କରିକି ଯାଇକି ଦେବେ ବ୍ୟାଙ୍କରେ। ଯଦିଓ ଦେଇସାରିଛନ୍ତି, ଅପେକ୍ଷା କରନ୍ତୁ। 4ରୁ 7 ଦିନ ମଧ୍ୟରେ ସେମାନଙ୍କର ଏନ୍ପିସିଆଇ ଥ୍ରୁରୁ ଏପ୍ରୁଭାଲ୍ ମିଳିଯିବ। ଯେତେବେଳେ ଆପଣଙ୍କର ଏପ୍ରୁଭାଲ୍ ମିଳିଯିବ, ଆପଣମାନେ ପାଇଯିବେ ଠିକ୍ଠାକ୍ ଇନଫର୍ମେସନ୍। ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ରେ ଆପଣ ପାଇଯିବେ। ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ମୋ ଆଧାର ନମ୍ବର ଇନପୁଟ୍ କରୁଛି, ତା ସହିତ ଆପଣଙ୍କୁ କିଛି ଇନଫର୍ମେସନ୍ ମଧ୍ୟ ଦେଉଛି, ଯେଉଁଟାକୁ ଆପଣ କାନେ କାନେ ଶୁଣନ୍ତୁ ଆଉ ବୁଝନ୍ତୁ। ଯେତେବେଳେ ଆପଣ ଫିଲ୍ କରିଦେଲେ, ଉପରେ ଆଧାର ନମ୍ବର ଫିଲ୍ କଲେ, ତାପରେ ଏଇଠି ଯେଉଁ କାପ୍ଚା ଅଛି, ତାକୁ କ୍ଲିକ୍ କଲା ପରେ ଏଠି ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କଲେ କିଛି ସମୟ ମଧ୍ୟରେ ଆପଣଙ୍କୁ ଓଟିପି ଆସିଯିବ। ସେ ଓଟିପିଟା ଏଠି ଏଣ୍ଟ୍ରି କରିବେ। ଏଇ ଦେଖନ୍ତୁ, ଆସିଗଲା ଓଟିପି। ପରେ ଯେଉଁ ଆମର ଆସିଗଲା ଓଟିପି, ଏଇ ଦେଖନ୍ତୁ, 4440 812। ଆମେ ଇନପୁଟ୍ କରିଦେବା। କ'ଣ ଥିଲା ସେ ଓଟିପି? 440812, 812 enter କରିଦେଲେ ଓଟିପି। ତାପରେ ଏଠି ଆମେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଲଗ୍ଇନ୍ ହେଇ କିଛି ସମୟରେ ଲଗ୍ଇନ୍ ହେଇଯିବ। ଏମିତି ଆପଣ ଚେକ୍ କରିପାରିବେ। ଏଥିପାଇଁ ଆପଣ ମୋବାଇଲ ଫୋନ୍, ଯେକୌଣସି ଫୋନ୍ ହେଉ କି ଲ୍ୟାପଟପ୍ ହେଉ କି ଡେସ୍କଟପ୍ ହେଉ, ଆପଣ ସବୁଥିରେ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଆପଣ ଯେଉଁଥିରେ ହେଲେ ବି କରିପାରିବେ। ହଁ, ଏମିତି ଆସିଗଲା ଇଣ୍ଟରଫେସ୍। ଆସିଲା ପରେ ଟିକେ ସ୍କ୍ରୋଲ୍ କରିବେ। ଦେଖିବେ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣ ଦେଖିବେ, କିଛି ସମୟ ଇଏ ହେବ, ଆପଣଙ୍କର ଡିବିଟି ହେଇଥିବା ବ୍ୟାଙ୍କ ଆକାଉଣ୍ଟ ଏଠି ଶୋ କରିବ। ଡିବିଟି ନଥିଲେ ଆପଣ ଟଙ୍କା ପାଇବେ ନାହିଁ, ଏଇଟା ବାରମ୍ବାର କୁହାଯାଉଛି। ଆଉ ଯେଉଁମାନେ ଅଲରେଡ଼ି ଡିବିଟି କରିକି ଆସିଛନ୍ତି, ବ୍ୟାଙ୍କକୁ ଯାଇକି ଡିବିଟି ଫର୍ମ ଫିଲ୍ଅପ୍ କରିକି ଦେଇକି ଆସିଛନ୍ତି, ସେମାନେ ହସ୍ତବ୍ୟସ୍ତ ହୁଅନ୍ତୁ ନାହିଁ। ଟଙ୍କା କୁଆଡ଼େ ଯିବାର ନାହିଁ। ସେମାନଙ୍କର ଏନ୍ପିସିଆଇରେ ମ୍ୟାପିଂ ହେବା ପାଇଁ 4ରୁ 7 ଦିନ ସମୟ ଲାଗେ। ତ ଏହି ସମୟ ସୀମାକୁ ଅପେକ୍ଷା କରନ୍ତୁ ଆଉ ଆପଣ ନିଜ ନିଜର ଆଧାର ମାଧ୍ୟମରେ ଏଠି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ କରାନ୍ତୁ, ଅଥବା ଆପଣ ବ୍ୟାଙ୍କରେ ଯାଇ ମଧ୍ୟ ଚେକିଂ କରିପାରିବେ। ଦେଖନ୍ତୁ, ଯେମିତି ଆମର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ କ୍ଲିକ୍ କଲି, ସେଠି ଦେଖନ୍ତୁ, "Congratulation, your Aadhaar bank mapping has been done." କେଉଁଠି ହେଇଛି? ମୋର ବ୍ୟାଙ୍କ ନେମ୍ ଅଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, active ହେଇକି ଅଛି। ଆଉ କିଛି ଲୋକଙ୍କର ଏଠି ଇନ୍ଆକ୍ଟିଭ୍ ବୋଲି ମଧ୍ୟ ଦେଖାଏ। ସେମାନେ ତୁରନ୍ତ ଯାଇକି ଆକ୍ଟିଭ୍ କରାନ୍ତୁ, ମାନେ ଡିବିଟି ଫର୍ମ ଦେଇକି ଆକ୍ଟିଭ୍ କରାନ୍ତୁ। ଅଲରେଡ଼ି ଯଦି ଦେଇଛନ୍ତି, ସେମାନଙ୍କର 4ରୁ 7 ଦିନ ମଧ୍ୟରେ ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଦେଇଥିଲି ଡିବିଟି ଫର୍ମ, ମୋର ଗତକାଲି 17/9/2024ରେ ହୋଇଯାଇଛି ଡିବିଟି ଲିଙ୍କ। ଏଇଭଳି ଆପଣମାନେ ନିଜ ନିଜ ଫୋନ୍ରେ ଚେକିଂ କରିପାରିବେ, ବହୁତ ସହଜ। ଆଉ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ଏପର୍ଯ୍ୟନ୍ତ ଆପଣ ଡିବିଟି କରିନାହାନ୍ତି, ଯାଇକି ତୁରନ୍ତ ଡିବିଟି କରାନ୍ତୁ, ନାହିଁ ତ ଆପଣ ଟଙ୍କା ପାଇବେନି। ଯାହା ବି ସବସିଡ଼ି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସୁଛି, ଆପଣ ପାଇବେନି। ସେ କାଳିଆ ହଉ, ସୁଭଦ୍ରା ହଉ, ସିଏମ୍ ପିଏମ୍ କିଷାନ ଯୋଜନା ହଉ, ଯାହା ବି ହଉ, କିମ୍ବା ଆପଣଙ୍କ ଏମିତିକି ବ୍ୟାଙ୍କ ଯେଉଁ ଆମର ଗ୍ୟାସ୍ର ଯେଉଁ ସବସିଡ଼ି ଆସୁଛି, ସେଇଟା ମଧ୍ୟ ଆପଣ ପାଇବେନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ବ୍ୟାଙ୍କରେ ଆଧାର ସିଡ଼ିଂ ବା ଡିବିଟି କରାଇବେ ନାହିଁ। ଧନ୍ୟବାଦ। ଏହିପରି ଆପଣ ନିଜ ନିଜର ବ୍ୟାଙ୍କକୁ ଚେକ୍ କରିପାରିବେ ଆଧାର ୱେବସାଇଟ୍ ଉପରେ। ଧନ୍ୟବାଦ।